ଉଦ୍ୟାନ କୃଷିର କ୍ଷେତ ପାଲଟିଛି ଘରର ଛାତ। ପ୍ଲାଷ୍ଟିକ୍ ପାଣି ଡ୍ରମ୍କୁ ରିଙ୍ଗ ଆକାରରେ କାଟି ସେଥିରେ ରୋପିତ ହୋଇଛି ଜାତି ଜାତିକା ଗଛ। ପୂର୍ବରୁ ଛାତ ଉପରେ ଚାଷ କଥା ଶୁଣିଲେ ମନକୁ ଆସୁଥିଲା କେତେକ ନିର୍ଦ୍ଦିଷ୍ଟ ଫୁଲ ଗଛ, ନହେଲେ ଟମାଟୋ, ଲଙ୍କା କିମ୍ବା ଶାଗ ଧନିଆ ଭଳି ଅଳ୍ପ କେତୋଟି ଚାଷର ପ୍ରଜାତି। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଧରଣୀ ଦେଙ୍କ ଛାତ ଉପରେ ବିଶାଳକାୟ ଆମ୍ବ, ଡାଳିମ୍ବ, ଲେମ୍ବୁ ଓ ସପେଟା ଚାଷ ଦେଖିବା ପରେ ଛାତ ଉପରେ ଯେ ସବୁ ପ୍ରକାର ଚାଷ ହୋଇପାରେ ଏ ଧାରଣା ଦୃଢ଼ୀଭୂତ ହୋଇଛି। ସପେଟା ଗଛରେ ଝାଙ୍କି ପଡ଼ିଛି ସପେଟା, ଫଳରେ ସୁଶୋଭିତ ହୋଇଉଠିଛି ଡାଳିମ୍ବ, ଆଉ ଆମ୍ବ ଗଛରେ ଆସିଛି କଅଁଳିଆ ସବୁଜ ପତ୍ର। ଲେମ୍ବୁ ଗଛରେ ଲେମ୍ବୁ ଓ ବେଶ ଭଲ ଭାବରେ ବଢ଼ିଛି ଚାମୁରୋଳ। ଏଠାରେ ଦେଖିବାକୁ ମିଳୁଛି ବାରମାସୀ ଗୟାକୋଳି ଓ ପିଜୁଳି। ଛାତ ଉପରେ କାଏମେଲାଇଛି କଦଳୀ ଓ ସୁନ୍ଦର ଛନଛନିଆ ହୋଇ ବଢ଼ୁଛି ନଡ଼ିଆ ସାଙ୍ଗକୁ ନାନା ପ୍ରକାର ଫୁଲ, ସୁବାସିତ ଫୁଲ ଆଉ ଔଷଧୀୟ ଲତାଗୁଳ୍ମ। ଧରଣୀ କହନ୍ତି ଛାତ ଉପରେ ମନ୍ଦାର ଗଛ ଭଲ ବଢ଼ୁଥିବା ଦେଖିବା ପରେ ବଡ଼ ଗଛ ଯେ ଏଠାରେ ବଢ଼ିପାରିବ ସେ ଆଶା କରିହେଲା। ତା ପରଠାରୁ ଏଠାରେ ଫଳ, ପନିପରିବା, ଫୁଲ ଓ ଔଷଧୀୟ ଗଛର ସଂଖ୍ୟା ବଢ଼ି ଚାଲିଛି। ଆମେ ଫାର୍ଷ୍ଟ ଲଗେଇଲୁ ଫୁଲ ଗଛ, ଯେମିତି ମନ୍ଦାର ଗଛ ଗୁଡ଼ା ଦେଖିଲୁ ହେଉଛି ତ ବଡ଼ ଗଛ ବି ନିହାତି ହେବ। ତ ତାପରେ ଆରମ୍ଭ କଲୁ ଆମେ ସଫେଦା, ଆମ୍ବ, ତାପରେ ଆପଣଙ୍କର ଏଇ ଯେମିତି ଦେଖୁଛନ୍ତି ପିଜୁଳି, ସବୁ ରକମ ଭେରାଇଟି ରହୁଛି। ଏଇ ଯେମିତି ଆପଣଙ୍କ ସିଜିନ୍ର ଷ୍ଟ୍ରବେରୀ ବା ଏବେ ଗୋଟେ ଆସିଛି ଆପଣଙ୍କର ଛୋଟ ପୋଦ ଆସିଛି, ସେଟା ହେଉଛି ଆପଣଙ୍କ ଡ୍ରାଗନ୍ ବିଲିକି, ସେଟା ବାଂଲାଦେଶରୁ ଆମେ ମଗେଇଛୁ। ମାନେ ଆମ ଗାଁ ପାଖରେ ଜଣେ ନେଇଥିଲେ ଚାଷ କରୁଛନ୍, ସେଠୁ ମୁଁ ମଗେଇଛି। ଏଇଆ ସବୁ କରାହେଉଛି ଆଉ ଧୀରେ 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 କ'ଣ ଯେ ଏଟା ଯଦି ହେଲା ସେଟା କାହିଁକି ହେବନି। ଖୁସି ମାନେ ବହୁତ ଖୁସି, ସକାଳେ ଆସିଲେ ଆପଣଙ୍କର ମାନେ ଏଇ ଯେମିତି ଆମେ ଧରୁ ନେଇ ନା ଦେଖୁନୁ, ମୁଁ ଘରୁ ଉଠିଲି ମୋତେ ବାଇକ୍ ଧରିଥବ, ମାର୍କେଟ୍ ଗଲି, ଫୁଲ ଦୁଇଟି ଆଣିବି, ଫୁଲ ଭେରାଇଟି ମିଳିବନି, ତ ଧର ଯାହା ଫୁଲ ଅଛି ନେଇକି ଆସିଥବ। ତ ଆମେ ଯେତେବେଳେ ଭେରାଇଟି ଫୁଲ ଲଗେଇଛୁ, ଠାକୁର ବି ଦେଉଛେ, ଠାକୁରଙ୍କର ପ୍ରଭୁଙ୍କର ଇଚ୍ଛା ସବୁ ସବୁ ରକମ ହେଉଛି ଆଉ। ଧରଣୀଙ୍କ ଛାତ ଉପରେ ଏବେ 250ରୁ ଅଧିକ କୁଣ୍ଡ, ପ୍ରତ୍ୟେକ କୁଣ୍ଡରେ ରୋପିତ ଗଛ ବେଶ ହୃଷ୍ଟପୃଷ୍ଟ ହୋଇ ବଢ଼ିଛି। ଉଦ୍ୟାନ କୃଷିର ଭ୍ରମ ସୃଷ୍ଟି କରିଛି। ଚାଷ କ୍ଷେତରୁ ଫସଲ ଅମଳ କରିବା ଭଳି ଘର ମାଲିକ ଧରଣୀ ନିଜ ଛାତ ଉପରେ ତିଆରି କରିଥିବା ବଗିଚାରୁ ବାଇଗଣ, ଭେଣ୍ଡି ଓ ପିଜୁଳି ତୋଳୁଛନ୍ତି। ଗୋବର, ଅନ୍ୟାନ୍ୟ ଜୈବିକ ଖତ, ଭିଟାମିନ୍ ଓ ହର୍ମୋନ୍ ଦେଇ ଗଛଗୁଡ଼ିକୁ ବିକଶିତ କରାଯାଇଥିବା ଧରଣୀ କହିଥିବା ବେଳେ ଧରଣୀ ବାବୁଙ୍କ ଛାତ ଉପରେ ବଗିଚା ଆମକୁ ପ୍ରେରଣା ଯୋଗାଇଛି ବୋଲି ପଡ଼ୋଶୀ କହନ୍ତି। ଖୁସି ତ ଲାଗୁଛି, ଆଉ ମାନେ ବର୍ତ୍ତମାନର ସମସ୍ତ ଯୁବପିଢ଼ିକୁ ବି ଆମେ କହିବା ପାଇଁ ଚାହୁଁଛୁ ଯେ ସମୟ ୱେଷ୍ଟ କରିକି କେଉଁଠି ପାନ ଦୋକାନରେ ଖଟି ମାରିବା, କେଉଁଠି ବୁଲିବା, ଏସବୁ ଟାଇମ୍ ୱେଷ୍ଟ କରୁଛନ୍ତି। କିନ୍ତୁ ଏଇଟା ଗୋଟେ ଶିଖିବା ଦରକାର ଯେ ନିଜ ଘରେ ସିଏ ତାଙ୍କର ବସିକି ସକାଳୁ ଉଠି ସିଏ ତାଙ୍କ ଛାତରେ ଯେତିକି ପନିପରିବା, ଫୁଲ ଯେତିକି ସିଏ କରିପାରୁଛନ୍ତି, ନିଜ ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି, ଫ୍ୟାମିଲି ଚଳାଇ ପାରୁଛନ୍ତି, ତେଣୁ ଆମେ କାହିଁକି ନପାରିବା। ସମସ୍ତେ ସେଇଟାକୁ ମାନେ କରିବା ଦରକାର, ବି କରିବା ଶିଖିବା ଦରକାର। ଆମେ ଆସୁ, ଆମେ ଏଠି ଦେଖୁ, ଆମକୁ ଖୁସି ଲାଗୁଛି। କେତେବେଳେ କହିଲେ ଧରଣୀ ଭାଇ ଟିକିଏ ନେଇଗଲ, ଟିକିଏ କୁନ୍ଦୁରୀ ଦୁଇଟା ଲଗେଇଦେଲ କି ଭେଣ୍ଡି ଲଗେଇଦେଲ, ଆମେ ବି ଆମ ବାଡ଼ିରେ ତାଙ୍କଠୁ ଗଛ ନେଇକି ବି ଲଗେଇଦେଉ କେତେବେଳେ କେମିତି। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା। ସହରୀ କୃଷିରେ ଧରଣୀଙ୍କ ଛାତ ସୃଷ୍ଟି କରିଛି ନିଆର ଏକ ନଜିର ଓ ତାହା ଆଖପାଖ ପରିବାରଗୁଡ଼ିକୁ ଯୋଗାଇଛି ପ୍ରେରଣା। ମୟୂରଭଞ୍ଜ ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।